अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। बाहर लव एंड अरेंजेज आम घर पाखरे जने काम करंती पारादीप रे से भाई तांको संग पाखरे मो हस्बैंड जे काम करथले से सेडी घर को आसंदी घर को आसिला तांको घर को आसंदी मो भी तां घर को जाए सेडु मते सेडी देखिथले कहिले तांको कहिदिले तू बाहा घर पकोनु नंबर दउनु कथा आबा सी कथा हे कि ना सी सोदा सोदी कर मैडम बहुत सोदा सोदी करे आप सोदा सोदी करते डरिक आपन से कह दि थे ट्राए कर देखिया कौन सोदुची देखिया झीटा पुणी एम सोदुची देखिया कथा हवा आउ फोन कले थे फोन करते बाबा उठे से बाबा किसी कहते काटिदे मुँह उठेली उठेली से मत कहले कह मत देखीच मुझे तुम देखीच मानते ଦେଖିକି ତତେ ସେଥିଲାଗି ଡରିକିରି କିଛି କହିପାରୁନି କାଳେ ଘରେ କହିଦବୁ କି କ'ଣ ତ ଫାଇନାଲି ଘରେ ଜଣେଇଲେ ଘରେ ରାଜି ହେଲେ ମାନେ ଲଭ୍ କମ୍ ଆରେଞ୍ଜ ହେଇଗଲା ଘରେ କେହି ବି ଜାଣିନଥିଲେ ଆମେ ଲଭ୍ କରିଛୁ ଘରେ କେହି ବି ଜାଣିନଥିଲେ ଆଜି ମୋତେ ପ୍ରଥମ ଥର ପାଇଁ ଜାଣିବେ ଇଏ ଦେଖିଲେ କେତେ ବର୍ଷର ବାହାଘର ବାହାଘର 7 ଇୟର୍ସ ହେଇଗଲା 7 ବର୍ଷ ହେଇଗଲାଣି 7 ବର୍ଷ ପରେ ଆଜି ଜାଣିଲେ ଘରେ ଯେ ଆପଣ ପରସ୍ପରକୁ ଆଗରୁ ଜାଣିଥିଲେ ଭଲ ପାଉଥିଲେ ବାହାଘର ପୂର୍ବରୁ ଆପଣଙ୍କ ଲାଇଫ୍ କେମିତି ଥିଲା ମାନେ କେତେ ଭାଇ ଭଉଣୀ ଥିଲେ ଘରେ କ'ଣ କରୁଥିଲେ ପଢ଼ାପଢ଼ି ଆର୍ଟ କେମିତି ଜାଣିଲେ ଏସବୁ ବିଷୟରେ କିଛି କୁହନ୍ତୁ ଘରେ ପଢ଼ାପଢ଼ି ତ ସରିଯାଇଥିଲା ଭାଇ ଭଉଣୀ ଆମେ 3 ଜଣ ଖାଲି ମା ଅଛନ୍ତି ବାପା ନାହାନ୍ତି ଡେଥ୍ କରିଯାଇଛନ୍ତି ଆଚ୍ଛା ଘରେ ତ କିଛି ପାଠପଢ଼ା ପରେ କିଛି କରିବାର ନଥିଲା ତାପରେ ବାହାଘର ହେଇଗଲା ବାହାଘର ପରେ ମୋ ପୁଅ ପଛରେ ଲାଗିବା ପାଇଁ ମୋର ବହୁତ ଇଚ୍ଛା ଅଛି ମୋ ପୁଅକୁ କେମିତି ଭଲ ମଣିଷ କରିବି ନିଜ ପାଦରେ ଠିଆ କରିବି ସେଇଟା ତା ପଛରେ ପାଠଶାଠ ପଢ଼ିବି ବାହାଘର ପରେ ଆପଣଙ୍କୁ କେତେ କ'ଣ ସବୁ ସାମ୍ନା କରିବାକୁ ପଡ଼ିଛି ଲକଡାଉନ ବେଳେ ମୋ ସ୍ୱାମୀ ଯେତେବେଳେ ଆସିକିନା ଘରେ ବସିଥିଲେ ସେତେବେଳେ ବହୁତ ଦୁଃଖରେ ଆମର ଦିନ ଯାଉଥିଲା ସେତେବେଳେ ଶାଶୁଙ୍କୁ ମୁଁ କହିଲି ଯେ ମୁଁ କହିଲି ବସିବା ଅପେକ୍ଷା ଆଉ ମୁଁ ଘରେ ତିଆରି କରିଦେବି ଆଉ ତମେ ବିକ୍ରି କରିଦେବ ଆଉ ମୁଁ ତ ବାହାରକୁ ଯାଇପାରିବିନି ନା ମୋ ବୋଉଟା ଆଉ ସିଏ ରାଜି ହେଇଥିଲେ ମୁଁ କରିକିନି ଜିନିଷ ସବୁ ଦେଇଥିଲି ସେ ବିକ୍ରି କରିଥିଲେ ଆଉ କ'ଣ ସବୁ ଜିନିଷ ଦେଇଥିଲେ କରିକି ଏ ବରା ସିଙ୍ଗଡ଼ା ଆଳୁଚପ ଏମିତି ଆଉ ଏସବୁ ଆପଣଙ୍କୁ ଆସୁଛି ଏସବୁ ଜିନିଷ ମୋ ଫୋନରୁ ଦେଖିକି ଦିଦି କରନ୍ତି ଆରେ ବା ବହୁତ ବଢ଼ିଆ କ୍ୱାଲିଟି ଅଛି ଆପଣଙ୍କ ଭିତରେ ତ ଆପଣ ହଜବେଣ୍ଡକୁ ବନେଇକି ଦିଅନ୍ତି ସିଏ ନେଇକି ବିକ୍ରି କରନ୍ତି ଆଜ୍ଞା କଟକର ବହୁ ଆପଣ ଆଜ୍ଞା କଟକରେ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ କରାହୁଏ ତ ଆପଣ କେତେ ଧୁମଧାମରେ ପାଳନ କରନ୍ତି ଆମର ତ ମୁଁ ଏଠି ରୁହେନି ବାପ ଘରକୁ ଚାଲିଯାଏ ବାପ ଘରେ ଯେଉଁ ଆମର ଖଣ୍ଡାୟତ ନା ଖଣ୍ଡା ପୂଜା ହୁଏ ପିଠାପଣା ସବୁ ହୁଏ ପୂଜା ହୁଏ ସନ୍ଧ୍ୟାବେଳେ ସକାଳେ ସାଙ୍ଗମାନେ ସବୁ ଆସନ୍ତି ବୁଲିବା ପାଇଁକା ଯାଉ ଆମ ଘର ଲୋକଙ୍କ ସହିତ ବି ମୁଁ ଯାଏ ଆଉ ବେଶୀ ମୁଁ ଚୁଡ଼ି ଦିଦି କିଣିକି ଆଣେ ବଢ଼ିଆ କଥା ଚିନ୍ମୟ ଦିଦିଙ୍କୁ କଣ୍ଢେଇ କିଣିବାକୁ ଭଲ ଲାଗେ ଆପଣଙ୍କୁ ଚୁଡ଼ି କିଣିବାକୁ ଭଲ ଲାଗେ ଆଉ କ'ଣ Z5 पर पूरे एपिसोड्स देखें बिल्कुल फ्री अभी ऐप डाउनलोड करें।